ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟି ନେଇକି ଆସିଛି, ଯାହା ଜୋଜୋଙ୍କ ସାଲାରି ବିଷୟରେ ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଜୋଜୋ ମାସରେ ଯେତେ ବି ଭିଡ଼ିଓ ଅପଲୋଡ଼ କରିଛନ୍ତି ସେ 10,248,000 ଭ୍ୟୁ ହୋଇଛି ତାଙ୍କର, ଆଉ ସେଥିରୁ ସେ $2,600 $41,000 ତାଙ୍କ ପ୍ରତି ମାସର ରୋଜଗାର। ହେଲେ ଗୋଟିଏ ଡଲାର ସମାନ ଆମ ଇଣ୍ଡିଆରେ 71 ଟଙ୍କା, ହେଲେ $2,600 ସମାନ 184,600, ଆଉ $41,000 ସମାନ 291,000। ମାନେ ସେ ପ୍ରତି ମାସରେ 184,000 ରୁ 291,000 ତାଙ୍କ ପ୍ରତି ମାସରେ ରୋଜଗାର। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା ତାଙ୍କ ପ୍ରତି ମାସର ରୋଜଗାର। ତାହେଲେ ଠିକ୍ ଅଛି, ଆସନ୍ତୁ ଆପଣ ଗୁଗୁଲକୁ ଯାଆନ୍ତୁ। ଗୁଗୁଲକୁ ଗଲା ପରେ ସେଠାରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଯେ ସୋସିଆଲ ବ୍ଲେଡ଼, ଆପଣଙ୍କୁ ଟାଇପ୍ କରି ତାକୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ ଏଥିରେ ଗୋଟିଏ ୱେବସାଇଟ୍, ଯାହା ସୋସିଆଲ ବ୍ଲେଡ଼, ଏହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଥିରେ ଚ୍ୟାନେଲର ନାମ ଲେଖନ୍ତୁ, ଆପଣଙ୍କ ଚ୍ୟାନେଲ କୌଣସି ବି ଚ୍ୟାନେଲ ର ସେଥିରେ ଚ୍ୟାନେଲର ନାମ ଲେଖିଦେଉଛି। ତାହେଲେ ମୁଁ ଲେଖିଦେଉଛି ଜୋଜୋ ଜିଫାଇ ପ୍ରଡ଼କ୍ସନ୍ ତାଙ୍କ ଚ୍ୟାନେଲର। ଆପଣମାନେ ଦେଖିପାରିବେ ସବୁ ଭିଡ଼ିଓ ଜୋଜୋ ଜିଫାଇ ର, ଯେତେ ବି ତାଙ୍କ ଭିଡ଼ିଓ ନିଜ ନିଜ ଅଛି ସେ ଚ୍ୟାନେଲ ମାଧ୍ୟମ ଆସିଯାଇଛି। ସେଥିରେ ଗୋଟିଏ ଚ୍ୟାନେଲକୁ ମୁଁ ସିଲେକ୍ଟ କରିଦେଇଛି। ଠିକ୍ ଅଛି, ସିଲେକ୍ଟ କରିଦେଇଛି, ଆସିଯାଇଛି ତାଙ୍କ ସାଲାରି ଆଉ ତାଙ୍କ ଭ୍ୟୁ ସବୁକିଛି, ଯେତେ ବି ଭିଡ଼ିଓ ସବସ୍କ୍ରାଇବ୍ ହୋଇଛି, ଲାଇକ୍ ହୋଇଛି ଆଉ ଭ୍ୟୁ ହୋଇଛି ସବୁ ଏଠାରେ ଆପଣମାନେ ଦେଖିପାରୁଥିବେ। ଜୋଜୋଙ୍କ ଦେଖ 30 ଦିନରେ 10,248,000 ବି ହୋଇଛି, ଆଉ ସେଥିରେ ସେ 2,600 ଡଲାରରୁ $41,000 ତାଙ୍କର ରୋଜଗାର ହୋଇଛି। ତାହେଲେ ଆପଣମାନେ ଦେଖିପାରୁଥିବେ ଏଇ ମାସର ସାଲାରି କେତେ ଭ୍ୟୁରେ କେତେ କେତେ ଟଙ୍କା ଦେଉଛି ତାଙ୍କର। ମିନିମମ୍ ସେ ମ୍ୟାକ୍ସିମମ୍ 184,000 ରୁ 291,000 ମଧ୍ୟରେ ତାଙ୍କ ପ୍ରତି ମାସର ରୋଜଗାର। ତାହେଲେ ଏ ଦେଖିପାରୁଥିବେ ଆପଣମାନେ ତାଙ୍କ ପ୍ରତି ମାସରେ ଗୋଟିଏ ଭିଡ଼ିଓରେ ଯେତେ ବି ଭ୍ୟୁ ହୋଇଛି ସେଥିରେ ତାଙ୍କ ଦରମା। ହେଲେ 30 ଦିନରେ ସବୁ ଦରମା ମିଶାଯାଇଛି, ଆଉ 30 ଦିନରେ ଯେତେ ବି ଭିଡ଼ିଓ ଅପଲୋଡ଼ କରାଯାଇଛି ସେଥିରେ 10,248,000 ଭ୍ୟୁ ଚାଲିଛି, ଆଉ ସେଥିରୁ ସେ $2,600 $41,000 ତାଙ୍କର ପ୍ରତି ମାସର ରୋଜଗାର। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ, ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତି ନାହିଁ, ଆଉ କମେଣ୍ଟରେ ନିଶ୍ଚିତ ଭାବରେ